ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ମୋର ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନଙ୍କୁ ଏବଂ ମୋର ବାପା ମା ମାନଙ୍କୁ ଏବଂ ମୋର ଗୁରୁ ଗୁରୁଜନ ମାନଙ୍କୁ ମୁଁ ଏଇଠୁ ଆପଣଙ୍କ ପାଦ ତଳକୁ ଭୂମିଷ୍ଠ ପ୍ରଣାମ କରୁଛି। ଆଜି ଆପଣମାନଙ୍କ ଆଗରେ ପ୍ରଭୁ ଶ୍ରୀକୃଷ୍ଣ କାହିଁକି ତାଙ୍କ ମଥାରେ ମୟୂର ଚନ୍ଦ୍ରିକା ଲଗେଇଛନ୍ତି, ସେ ବିଷୟରେ ବର୍ଣ୍ଣନା କରିବି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗରେ ମା ସୀତା ଦେବୀଙ୍କୁ ନେଇ ବନବାସରେ ଭ୍ରମଣ କରୁଥିଲେ। ସେ ସମୟରେ ଜନକ ନନ୍ଦିନୀ ମା ସୀତା ଦେବୀଙ୍କୁ ଅତ୍ୟନ୍ତ ଜୋରେ ଶୋଷ ଲାଗିଲା। ତାଙ୍କ ତୃଷା ମେଣ୍ଟାଇବା ପାଇଁ ପ୍ରଭୁ ରାମଚନ୍ଦ୍ର ପାଣି ଖୋଜୁଛନ୍ତି, ଆଉ ପାଣି ପାଉନାହାନ୍ତି। କୋଉଠି ଜଳ ଟିକେ ମିଳିବ, ଆଜି ପତ୍ନୀ ପିଇବେ। ତାଙ୍କ ତୃଷା ମେଣ୍ଟାଇବା ପାଇଁ ପ୍ରଭୁ ରାମଚନ୍ଦ୍ର ଖୋଜୁଛନ୍ତି, ଆଉ ପାଉନାହାନ୍ତି ଖୋଜି ଖୋଜି। ଶେଷରେ ବନଦେବୀକି ପ୍ରଭୁ ରାମଚନ୍ଦ୍ର ଶରଣ କଲେ। କହିଲେ, ମା, ଏତେ ବଡ ଘୋର ବନ ଭିତରେ କୋଉଠି ଜଳ ଅଛି ମୁଁ ଜାଣିନି। କୋଉଠି ପ୍ରଭୁ ମା, ମତେ ଟିକେ ଦୟା କର, କୋଉଠି ଜଳ ଟିକେ ମିଳିବ, ମୁଁ ଆଣିକି ତୃଷା ମେଣ୍ଟେଇବି। ସେତିକି ବେଳକୁ ଗୋଟେ ମୟୂରଟିଏ ଉଡି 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 ଆସିକି ପହଞ୍ଚିଲା। କହିଲା, ପ୍ରଭୁ, ମୁଁ ଜାଣିଛି କୋଉଠି ଜଳ ଅଛି। ନା, ତମେ ଜାଣିଛ? ନା, ହଁ, ମୁଁ ଜାଣିଛି। ମୁଁ ଆପଣଙ୍କୁ କହିପାରିବି, ଯଦି ଆପଣ କହିବେ ତାହେଲେ ମୁଁ ଆପଣଙ୍କୁ ଦେଖେଇ ପାରିବି କୋଉଠି ଜଳ ଅଛି। ନା, ତମେ ଦେଖେଇ ପାରିବ? ନା, ହଁ। ନା, ତମେ ମୋ ପାଇଁ ଏତେ ବଡ ତ୍ୟାଗ କରିବ? ନା, ପ୍ରଭୁ, ଦେଖେଇଦେବି ଯେ, ହେଲେ ମୁଁ ତ ପକ୍ଷୀ, ଆପଣ ତ, ମୁଁ ତ ଉଡ଼ିକି ପଳେଇବି, ଆପଣ ତ ଉଡ଼ିକି ଯାଇପାରିବେନି। ପ୍ରଭୁ, ଯଦି ଆଦେଶ ଦିଅନ୍ତି ତାହେଲେ ମୁଁ ଗୋଟେ କାମ କରିବି। ନା, କଣ କରିବ କହୁନ? ନା, ମୁଁ ଉଡ଼ି ଉଡ଼ି ଆଗରେ ଯୋଉ ଯିବି, ମୋର ଗୋଟିଏ ଗୋଟିଏ ମୟୂର ପୁଚ୍ଛ ବାଟରେ ପକେଇ ପକେଇ ଯିବି। ଆପଣ ସେ ମୟୂର ପୁଚ୍ଛକୁ ଦେଖି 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 ଜଳ ପାଖରେ ଯାଇ ପହଞ୍ଚିବେ। କହିଲେ, ତମେ ଏତେ ବଡ ତ୍ୟାଗ କରିପାରିବ? ମୋ ପତ୍ନୀ ପାଇଁ ଏତେ ବଡ ତ୍ୟାଗ କରିପାରିବ? ନା, ପ୍ରଭୁ, କରିପାରିବି। ଆପଣଙ୍କ ଆଦେଶ ହେଲେ ମୁଁ ସବୁ କରିପାରିବି। ମୟୂରଟି ଆଗରେ ଉଡ଼ି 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 ଗଲେ। ଗୋଟିଏ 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 ପୁଚ୍ଛକୁ ବାଟ ଯାକ ପକେଇ ପକେଇ ଗଲେ। ପ୍ରଭୁ ରାମଚନ୍ଦ୍ର ଯାଇ ଝରଣା କୂଳରୁ ପାଣି ଆଣିଲେ। ଆଣିକି ଯେତେବେଳେ ମାଙ୍କ ପିଆଇ ଦେଲେ, ମା ତୃଷା ମେଣ୍ଟେଇ ଯେତେବେଳେ ଆନନ୍ଦିତ ମୁହୂର୍ତ୍ତରେ ଉଠି ପଡ଼ିଲେ, ପଛକୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ପଛକୁ ଦେଖନ୍ତି, ମୟୂରଟି ମରିଯାଇଛି। ପ୍ରଭୁ ରାମଚନ୍ଦ୍ର ଦେଖିଦେଲେ ଯେତେବେଳେ, ଦୁଇଧାର ଲୁହ ବୋହି ପଡ଼ିଲା ପ୍ରଭୁଙ୍କ ଆଖିରୁ। କହିଲା, ଆଜି ମୋ ସ୍ତ୍ରୀକି ବଞ୍ଚିବାକୁ ଯାଇ ତୁ ମୟୂର ତୋ ଜୀବନଟା ତ୍ୟାଗ କରି ହେଇଗଲା। କାହିଁକି ମୟୂର ଅଦିନରେ ମରିଯାଏ ଜାଣିଛନ୍ତି? ଯଦି ମୟୂର ତାର ସ୍ୱତନ୍ତ୍ର ତିଥିବାର ଅନୁସାରେ ସେ ତାର ପୁଚ୍ଛ ଝାଡ଼େ। ଯଦି ଅନ୍ୟ ଟାଇମରେ ସେ ତାର ପୁଚ୍ଛ ଅବେଳରେ ଯଦି ସିଏ ଝାଡ଼ି ଦିଏ, ତାହେଲେ ତାର ମୃତ୍ୟୁ ହେଇଯାଏ। ପ୍ରଭୁ ରାମଚନ୍ଦ୍ର କାନ୍ଦିକି କହିଲେ, ମୟୂର, ଆଜି ତୁ ଯେମିତି ମୋ ସ୍ତ୍ରୀ ପାଇଁ ତୋ ନିଜ ଜୀବନକୁ ତ୍ୟାଗ କରିଦେଇଛୁ, ମୁଁ ତୋର ଋଣୀ ହେବିନି। କାଲି ଯେତେବେଳେ ଦ୍ୱାପର ଯୁଗ ଆସିବ, ମୁଁ ତତେ ମୋ ମଥା ଉପରେ ରଖିବି। ସମଗ୍ର ସଂସାର ତତେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରିବ। ତୁ ମୋ ମଥାରେ ରହି ବିଷ୍ଣୁଙ୍କ ରୂପରେ ପୂଜା ପାଇବୁ, ନାରାୟଣ ହୋଇ ପୂଜା ପାଇବୁ। ସମଗ୍ର ସଂସାର ତତେ ନାରାୟଣ ବୋଲି ଜାଣିବ। ତୁ ମୋ ମଥା ଉପରେ ରହିବୁ। ଏଇ ଥିଲା ଆମ ପ୍ରଭୁ ଶ୍ରୀକୃଷ୍ଣ ଆଉ ରାମଚନ୍ଦ୍ରଙ୍କର କଥା। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କେମିତି ମୟୂର ପୁଚ୍ଛକୁ ତାଙ୍କ ମଥାରେ ଧାରଣ କରିବେ ବୋଲି କଥା ଦେଇଥିଲେ, ଦ୍ୱାପର ଯୁଗରେ ଧାରଣ କଲେ। ଆପଣମାନଙ୍କ ମନକୁ ଛୁଇଁଥିବ। ଏଇ ଥିଲା ଆଜିର କାହାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।